ବାଉଁଶରେ ତିଆରି ହୋଇଛି ନାନା ପ୍ରକାର ଆଭୂଷଣ। ଖଣ୍ଡ ଖଣ୍ଡ ବାଉଁଶକୁ ବିବିଧ ଅଳଙ୍କାରର ରୂପ ଦେଇ ସେଥିରେ ବ୍ୟବହାର କରାଯାଇଛି ପ୍ରାକୃତିକ ରଙ୍ଗ। ବେଶ ଭଲ ଭାବେ ମସୃଣ କରାଯିବା ସହିତ ଚମକ ଆଣିବା ପାଇଁ ପ୍ରୟୋଗ କରାଯାଇଛି ଉଡ୍ ପାଲିସ। ଏସବୁ ପରେ ଅଳଙ୍କାରଗୁଡ଼ିକ ହୋଇପାରିଛି ଆକର୍ଷଣୀୟ। ଗଛକୁ ଛୋଟ ଓ ଘାସକୁ ମୋଟ କୁହାଯାଉଥିବା ଖଣ୍ଡିଏ ସାଧାରଣ ବାଉଁଶ ଏତେ ସୁନ୍ଦର ଅଳଙ୍କାରରେ ପରିଣତ ହୋଇପାରେ ତାହା ଏଠାରେ ଦେଖିବାକୁ ମିଳୁଛି। ଭୁବନେଶ୍ୱର ପ୍ରିୟଦର୍ଶନୀ ଦାସ ଏଭଳି ସୁନ୍ଦର ସୁନ୍ଦର ଅଳଙ୍କାର ତିଆରି କରି ବଢ଼ାଇଛନ୍ତି ବାଉଁଶର ଉପାଦେୟତା। ପ୍ରିୟଦର୍ଶନୀ କୁହନ୍ତି, ବାଉଁଶକୁ ନେଇ ଅଳଙ୍କାର ତିଆରି କରିବା ମୋର ନିଶା ଥିଲା। କୋଭିଡ ସମୟରେ ଅବସର ପାଇ ତିଆରି କଲି ଅଧିକ ଦ୍ରବ୍ୟ। ଏବେ ରାୟଗଡ଼ା, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାରେ ତାଲିମ ଦେଇ ଗ୍ରାମୀଣ ମହିଳାମାନଙ୍କୁ ରୋଜଗାରର ବାଟ ଦେଖାଉଛନ୍ତି। ବହୁତ ଆଗରୁ କରିଆସୁଥିଲି, କିନ୍ତୁ ଏବେ କୋଭିଡ ପିରିୟଡ଼ରେ ଟିକେ ଫ୍ରି ଟାଇମ୍ ପାଇଲାରୁ ତାକୁ ଟିକେ ଭଲକରି ପ୍ରୋସେସିଂ କରିକି ଆଉ ଟିକେ ଡେଭଲପମେଣ୍ଟ ସେ ବାମ୍ବୋ ଜୁଲର କରେଇଲି। କରେଇଲାରୁ ଦେଖିଲି ସମସ୍ତଙ୍କୁ ବହୁତ ଭଲ ଲାଗିଲା। ତାପରେ କିଛିଟା ପିଲାଙ୍କୁ ଟ୍ରେନିଂ ଦେବାକୁ ଚାହିଁଲି ଯେ ମୋର ତ ସେମିତି କିଛି ଦରକାର ନାହିଁ ଯେ ଆଉ କିଛି ବିଜନେସ୍ କରିବାର ନାହିଁ। ଅନ୍ୟ କିଛି ଯେଉଁ କୋଭିଡ଼ରେ ବହୁତ ପିଲା ସବୁ ଘରକୁ ଫେରି ଆସୁଛନ୍ତି ସେମାନଙ୍କୁ କିଛିଟା ଏମ୍ପ୍ଲୟମେଣ୍ଟ ଦେବ, କିଛିଟା ଇନକମ୍ ଦେବ, ସେଥିଲାଗି ମୁଁ ଏଇ ବାମ୍ବୋ ଜୁଲରେ ଟ୍ରେନିଂ ଝିଅମାନଙ୍କୁ। ବାଉଁଶରେ ଅଳଙ୍କାର ତିଆରିର ତାଲିମ ଦେଉଛନ୍ତି ପ୍ରିୟଦର୍ଶନୀ। ସେ ଓ ତାଙ୍କର ପ୍ରଶିକ୍ଷାର୍ଥୀମାନେ ନୋଜ୍ ପିନ୍ଠାରୁ ଆରମ୍ଭ କରି ବାଲା, ଚୁଡ଼ି, ଇୟରିଂ, ହେୟାର କ୍ଲିପ୍, ନେକଲେସ୍ ଯାଏ ତିଆରି କରୁଛନ୍ତି ନୂଆ ଡିଜାଇନ୍ର ନାନା ପ୍ରକାର ଚାହିଦା ଥିବା ଆଭୂଷଣ। ବାଉଁଶ ତିଆରି ଉତ୍ପାଦଗୁଡ଼ିକୁ ହାଇଲାଇଟ୍ ଓ ଭଲ ଲୁକ୍ ଦେବା ପାଇଁ କେଉଁ ସାମଗ୍ରୀକୁ ପୋଡ଼ା ରଙ୍ଗ ଦିଆଯାଇଛି ତ କେଉଁଥିରେ କରାଯାଇଛି ବିଭିନ୍ନ ପ୍ରକାର ଚିତ୍ର, ତେବେ ଏଥିରେ ପ୍ରୟୋଗ କରାଯାଉଥିବା ଅଧିକାଂଶ ରଙ୍ଗ ପ୍ରାକୃତିକ ଉତ୍ସରୁ ସଂଗ୍ରହ କରୁଥିବା ପ୍ରିୟଦର୍ଶନୀ କହନ୍ତି। ଅଳଙ୍କାରଗୁଡ଼ିକୁ ବଜାର ଉପଯୋଗୀ କରାଇବା ପାଇଁ ଏଥିରେ ରୁଦ୍ରାକ୍ଷ, କାଇଁଚ, ଆତମଞ୍ଜି, ବେଲ ଓ ତୁଳସୀ କାଠି ବ୍ୟବହାର କରାଯାଉଥିବା ବେଳେ ରଙ୍ଗ ପାଇଁ ହଳଦୀ, କଫି ଓ ଗେଣ୍ଡୁ ଫୁଲ ସହିତ ବାଉଁଶକୁ ସିଝାଇ ପ୍ରାକୃତିକ ରଙ୍ଗରେ ରଙ୍ଗୀନ କରାଯାଏ ବୋଲି ସେ କହନ୍ତି। ବାଉଁଶରୁ ଏଭଳି ଉତ୍ପାଦ ମହିଳାଙ୍କୁ ଜୀବିକା ଦେବା ସହିତ ଜଳବାୟୁ ପରିବର୍ତ୍ତନ ଜନିତ ପ୍ରଭାବକୁ ପ୍ରତିହିତ ଦିଗରେ ସହାଇବ ବୋଲି ବୁଦ୍ଧିଜୀବୀ କହନ୍ତି। ଆଗକୁ ଲକ୍ଷ୍ୟ ରହିଛି ଆଉ ଟିକେ ଇକୋ ଫ୍ରେଣ୍ଡଲି ଜିନିଷ ୟୁଜ୍ କରିକି କେମିତି ଲୋକମାନଙ୍କୁ ଏନ୍ଭାୟରମେଣ୍ଟ କନସିୟସ୍ କରେଇକି ଆଉ ଟିକେ ଭଲ ଜୁଏଲରୀ ବନେଇବି, ଆଉ ଇକୋ ଫ୍ରେଣ୍ଡଲି ଜିନିଷ ସବୁ ଆଡ଼୍ କରିବି ବାମ୍ବୋ ସାଙ୍ଗରେ ମିଶେଇକି ତାକୁ ପୁଣି ମାର୍କେଟକୁ, ମାର୍କେଟ ତ ନୁହେଁ ମୋ ଟ୍ରେନିମାନଙ୍କୁ ତାଙ୍କୁ ଆଲର୍ଟ କରେଇବି ଯେ କେମିକାଲ ଫ୍ରି ଆଉ ଇଜିଲି ଆଭେଲେବଲ୍ ଜିନିଷରେ କିଛି ଆଡ଼ଭାନ୍ସ ମଡର୍ଣ୍ଣ ଜୁଏଲରୀ ବନେଇ ପାରିବେ। ଯେ ପ୍ରିୟଦର୍ଶନୀ ଯେଉଁଭଳି ଭାବରେ ବାଉଁଶର ବ୍ୟବହାର କରି ଅଳଙ୍କାରମାନ ତିଆରି କରୁଛନ୍ତି, ତାହାଦ୍ୱାରା କେବଳ ବାଉଁଶର ଉପାଦେୟତା ବଢ଼ୁନି, ତାଦ୍ୱାରା ମଧ୍ୟ ଗାଁ ଗ୍ରାମାଞ୍ଚଳରେ ବା ଆଦିବାସୀ ଅଞ୍ଚଳରେ ମହିଳାମାନଙ୍କୁ ମଧ୍ୟ ରୋଜଗାରର ସୁଯୋଗ ମିଳୁଛି। ତେଣୁ ପ୍ରିୟଦର୍ଶନୀ ଦାସଙ୍କର ଯେଉଁ ଅଳଙ୍କାର କ୍ରିଏଟ୍ କରିଛନ୍ତି, ଯେଉଁ ଡିଜାଇନ୍ କରିଛନ୍ତି, ତାହା ନିଶ୍ଚିତ ଭାବରେ ଜଳବାୟୁ ପରିବର୍ତ୍ତନ ପାଇଁ ଏବଂ ମହିଳାମାନଙ୍କ ରୋଜଗାର ପାଇଁ ସୁବିଧା ସୁଯୋଗ ଦେବା ସହିତ ନୂଆ ଏକ ବ୍ୟବସାୟର ମଧ୍ୟ ରାସ୍ତା ଖୋଲିଛି। ପ୍ରାକୃତିକ ପରିବେଶରୁ ଉପଲବ୍ଧ ବାଉଁଶକୁ ବ୍ୟବହାର କରି ଗ୍ରାମାଞ୍ଚଳରେ ନିଯୁକ୍ତିର ବାଟ ଦେଖାଉଥିବା ପ୍ରିୟଦର୍ଶନୀ ଏବେ ଅନେକଙ୍କ ପ୍ରିୟ ହୋଇପାରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଦେବେନ୍ଦ୍ର ମଲ୍ଲିକଙ୍କ ସହ ଅଭିନୟ ଆଦିତ୍ୟ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।